ଟିକେ ପଳେଇଥିଲେ ବାଳ କାଟି ମଟନ ଖାଇବାକୁ ତ ଆଉ ହେଲେ ବାଳ କାଟି ମଟନ ବୋଲେ ବୁଝିପାରୁନାହାନ୍ତି କି ଆଜ୍ଞା? ହଁ ମ ଆପଣ କିଆଁ ବୁଝିବେ, ବୁଝିବା ନ କହି ବୁଝିଛନ୍ତି, ଯିଏ ଖାଇବା କଥା ଖାଇଛନ୍ତି, ଯିଏ ଆଣିକି ଦେବା କଥା ଦେଇଛନ୍ତି, ଆମେ କାହିଁ ସିଆଡ଼େ ଯିବା ଆଜ୍ଞା? ଛାଡ଼ନ୍ତୁ ଏତେ କଥା ଆଉ କହିବାର ନାହିଁ ଆଜ୍ଞା, ବର୍ତ୍ତମାନ କ'ଣ କରିବା ନା ଆଜ୍ଞା, କୁବେରେ ଚାଷ କରିବା। ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ବିଭୂମିଶ୍ର? ଯାଉନୁ ଡାକ୍ତରଖାନାରେ ଡାକ୍ତର ଦେଖେଇବୁ। କହିଲା କ'ଣ ନା କୁବେର ଚାଷ। ଆରେ କୁବେର ତ ଜଣେ ଦେବତା, ସେ ତ ସ୍ୱର୍ଗରେ ଅଛନ୍ତି, ତାକୁ ଚାଷ କେମିତି କରିବ? କହିଥାନ୍ତୁ ହଁ କୁମ୍ଭୀର ଚାଷ କରିବ ବୋଲେ ଆମେ ଟିକେ ବିଶ୍ୱାସ କରିଥାନ୍ତୁ। ନାଇଁ ଆଜ୍ଞା, ଦେବତା ସିନା ଜଣେ ମାନେ ସ୍ୱର୍ଗରେ ଅଛନ୍ତି, ତାଙ୍କୁ କୁବେର କହୁଛନ୍ତି, ଆମ ଓଡ଼ିଶାରେ କିନ୍ତୁ କୁବେର ଚାଷ ହୁଏ, ବିଦେଶରେ ସିନା କୁମ୍ଭୀର ଚାଷ। ଇଏ ଯେଉଁ 24 ବର୍ଷର ଗତ ସରକାର ଥିଲା, ବହୁତ ଗୁଡ଼ିଏ କୁବେର ଚାଷ କରିଛନ୍ତି ଆଜ୍ଞା। କ'ଣ ମୋ କଥାକୁ ବିଶ୍ୱାସ ହଉ ନାହିଁ? ହଉ ଦେଖୁନାହାନ୍ତି, ସେଇଠି ଆଜ୍ଞା ଜାଣିପାଇଲେ ତ କ'ଣ କହୁଥିଲି, କେଉଁ କୁବେରଙ୍କ କଥା କହୁଥିଲି, ଏବେ ବୁଝିପାରିଲେ ଓଡ଼ିଶାରେ କୁବେର ଚାଷ ହୁଏ କି ନାହିଁ? ହଁ ଆଜ୍ଞା, ଇଏ କେତେ ନମ୍ବର କୁବେର ମୁଁ କହିପାରିବିନି ଆଜ୍ଞା, 1, 2, 3, 4, 5 କ'ଣ ହେଇଥିବେ ଆଜ୍ଞା। ଇଏ ଏତିକି ନୁହଁ, ଆଗକୁ ଆହୁରି ଅଣ୍ଡା ଫୁଟିବାର ଅଛି, ଆହୁରି ମଧ୍ୟ ଫୁଟୁଛନ୍ତି, ଏମିତି କହିହେବନି। କେତେବେଳେ କେଉଁ ଅଣ୍ଡା ଫୁଟି ଯାଇପାରେ ସେଇଟା ଭିଜିଲାନ୍ସ ଉପରେ ନିର୍ଭର କରେ ଆଜ୍ଞା। ହଁ ସିଏ ଯାହା ଉପରେ କୁଡ଼ୁକି ବସି ପଡ଼ିବ, ମାନେ ଯେମିତି ଆମର କୁକୁଡ଼ା ଅଣ୍ଡା ଦେଲାବେଳେ ଯାହା ଉପରେ ବସିବ ସେଇଟା ଚିଆଁ ହେଇକିରି ବାହାରିବ, ଭିଜିଲାନ୍ସ ହେଇଛି, ଯେତେବେଳେ କୃପା ଦୃଷ୍ଟି ମାନେ କୁଡ଼ୁକି ବସିବ ସେତେବେଳେ କିଏ ନା କିଏ ଗୋଟେ କୁବେର ଫୁଟିବେ ଆଜ୍ଞା। ଅପେକ୍ଷା କରିଥାନ୍ତୁ ଆଜ୍ଞା, ନିଶ୍ଚିତ ଫୁଟିବ। ହେଲେ ଛାଡ଼ନ୍ତୁ ଆଜ୍ଞା, ଆମେ ଯାହାଙ୍କୁ ଦେଖିଲେ ବର୍ତ୍ତମାନ ରଥ ଆଜ୍ଞା, ହଁ ମ ଏଡ଼େ ବଡ଼ ନା ରଥ ଭଳିଆ ଲୋକ ସିଏ, କ'ଣ ଛୋଟିଆ କଥା। ହେଲେ ତାଙ୍କ କଥା କିଆଁ କହୁଛ ହୋ? ନାଇଁ ଆଜ୍ଞା, ଇଏ OBCCର ଯନ୍ତ୍ରୀ ଥିଲେ ତ, ମାନେ 4ଟା ଜିଲ୍ଲା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, 4ଟା ଜିଲ୍ଲା ଆଜ୍ଞା ଆଙ୍କ ଅଧୀନରେ ଥିଲା। ହଁ 4ଟା ଜିଲ୍ଲା ଥିଲା, କ'ଣ ହେଇଗଲା ତୋର, କ'ଣ ଗଲା? ନାଇଁ ଆଜ୍ଞା, ମୁଁ ଏକ କଥା କହୁନି, ଆମର ଯେଉଁ କଟକରେ ତାଳଦଣ୍ଡା କେନାଲଟା ହେଇନି କି ଆଜ୍ଞା? କେଡ଼େ ସୁନ୍ଦର, କେଡ଼େ ନିକ, ବଢ଼ିଆ ସେ ହେଇଛି ଆଜ୍ଞା। ହଁ ଇଏ ଯେଉଁ ପଡ଼ିଥିଲା ଫେବର ବ୍ଲକ, ପ୍ରଥମେ ପଡ଼ିକିରି ପୁଣି ଆଉଥରେ ଉଠିକି ଆଉଥରେ ପଡ଼ିଲା, ମୁଁ ସେତେବେଳେ ଭାବୁଥିଲି ଏଇଟା କ'ଣ ପାଇଁ ଏମିତି ଉଠିଲା କିଆ ପଡ଼ିଲା କିଆଁ ଆଜ୍ଞା। ଇଏ ପରା ସାର ସେଇଠି ଥିଲେ, ଆଉ ନହେଲେ ଏଗୁଡ଼ା କେମିତି ହେଇଥାନ୍ତା? ଭଲ କାମ କରିଛନ୍ତି ଆଜ୍ଞା, ନେତାଜୀ ବସ୍ ଟର୍ମିନାଲ ସାରଙ୍କ ଅଣ୍ଡର୍ରେ ଯାଇଛି, ତାଳଦଣ୍ଡା କେନାଲ ଯେଉଁ ହେଉଛି ସାରଙ୍କ ଅଣ୍ଡର୍ରେ ହେଇଛି ଏସବୁ କାମ ଗୁଡ଼ା। ହଇ ରେ ବିଭୂ ମିଶ୍ର, ସାର ତ ଭଲ କାମ କରିଛନ୍ତି, ତୋ ଆଖିକି କିଆଁ ଯାଉନି? ନାଇଁ ମୁଁ ଆଖିକି ଏଇଥିପାଇଁ ଯାଉନି, କ'ଣ କି ଆଜ୍ଞା, ଆମ ପାଖରେ ଏତିକି ଟିକେ ଅଛି, ସାରଙ୍କ ପାଖରେ ଏତେ କ'ଣ? ଏତେ କ'ଣ? ଏତେ ଦେଖୁନାହାନ୍ତି କ'ଣ ଏତେ? ଦେଖିଲେ ତ ଆଖିରେ ଦେଖିଲା ପରେ ବିଶ୍ୱାସ କଲେ ତ ସାରଙ୍କର ଏଗୁଡ଼ା ସବୁ ସୌଖ୍ୟର ମାମୁଲି କଥା ଆଜ୍ଞା। ହଁ ମ ତମେ କହିବ ହୟ, ଆମର ତ କାନକୁ ଟିକେ ନାହିଁ କି ନାକକୁ ଟିକେ ନାହିଁ, ଝିଅ ବାହାଘର କଲା ବେଳକୁ ଆମେ ଲୋନ୍ ଆଣୁଛୁ, ଧାର ଆଣୁଛୁ ସୁନା ଟିକେ ଦେବା ପାଇଁ ସାରଙ୍କ ଘରେ କେଜି କେଜି ସୁନା। ହଁ ଆମେ ଜାଣୁନା କି 4ଟା ଜିଲ୍ଲାର OBCCର ମୁଖ୍ୟ ହେଇକିରି ସାର ଥିଲେ, ଏଡ଼େ ଏଡ଼େ ପ୍ରୋଜେକ୍ଟ କରିଛନ୍ତି, ଆଉ ତାଙ୍କ ଘରେ ସୁନା ନଥାନ୍ତା କି? ଆପଣମାନେ କହୁଥିବେ ହଇରେ ବିଭୂ ମିଶ୍ର, ହଁ ମୋ କେଜିଏ ସୁନା ରଖିଦେଲେ ଯେ କ'ଣ ହେଲା କି? ସାର ତ ଗୋଟେ ଏଡ଼େ ବଡ଼ ଇଞ୍ଜିନିୟର ରଖନ୍ତେନି କି? ଖାଲି ଆଜ୍ଞା ସେତିକି ନୁହଁ, 42ଟି ପ୍ଲଟ, 2ଟା ଫ୍ଲାଟ, ଆଉ 88 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ ହେଇଛି ସାରଙ୍କର, ଆଉ ଆଗକୁ କ'ଣ ଥିବ ସେଇଟା ଭିଜିଲାନ୍ସ ମହୋଦୟ ହିଁ କହିପାରିବେ, ଆମେ କହିପାରିବାନି ଆଜ୍ଞା। ହଁ ସତ କଥା କହୁଛି, ଦେଖିକି ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣଙ୍କୁ ଟିକେ ଲାଜ ନାହିଁ କି? ମୋ ମୁହଁକୁ ସରମ ନାହିଁ। ହଇ ଆଜ୍ଞା, ଇଏ ଖାଲି କ'ଣ କହିଲେ, ହାତରୁ ଖସି ଯାଇଥିବା ମଳି, ମାନେ ଟିକେ ଏମିତି ନୋଟ ଆଡ଼ୁ ଆଡ଼ୁ ପକେଟରେ ରହିଯାଇଥିବା ନୋଟ ଭଳିଆ, ମାନେ ଏଇ ଯେଉଁ ଟଙ୍କା ସୁନା ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ଦେଖୁନାହାନ୍ତି କି? ଇଏ ସମୁଦ୍ରକୁ ଶଙ୍ଖେ ମାତ୍ର, ମାନେ ଯନ୍ତ୍ରୀଙ୍କ ପାଖରେ ଯଦି ଏତିକି, ଇଏ ସାରେ ଯାଙ୍କ ପାଇଁ ସବୁ ଖଟୁଥିଲେ ରାତି ଦିନ ଭୋର 4ଟାରୁ ଆସିକି, ମାନେ ଯିଏ ପହଞ୍ଚୁଥିଲେ ସେଇ ହେଲିକପ୍ଟର ସାରେ, ତାଙ୍କ ପାଖରେ ଥବ କେତିକି? ହଁ ଆଜ୍ଞା, ଆପଣମାନେ କହୁ
କହୁଥିବେ ହଁ ଇଏ ଭିଜିଲାନ୍ସ ବୋଧେ ନୂଆକିରି ଗୋଟେ କ'ଣ ଆଇଛି ସେଇଥିପାଇଁ ଏମିତି ହେଉଛି। ନାଇଁ ଆଜ୍ଞା, ଚବିଶ ବର୍ଷ ତଳେ ମଧ୍ୟ ଇଏ ଭିଜିଲାନ୍ସ ଥିଲେ ହେଲେ ଦେଖୁନାହାନ୍ତି ସାର କ'ଣ କହୁଛନ୍ତି। ଯେଉଁମାନେ ଦୁର୍ନୀତି କରିଛନ୍ତି ଦୁର୍ନୀତିର ସିଂହଭାଗ ସେମାନେ ଦେଉଥିଲେ ବିଜୁ ଜନତା ଦଳର ଲୋକମାନଙ୍କୁ। ଆଉ ବିଜୁ ଜନତା ଦଳ ଜାଣିଶୁଣିକରି ଅଫିସର ରାଜ ଚଲେଇଥିଲା ଏବଂ ଅଫିସରମାନଙ୍କର ପଦମର୍ଯ୍ୟାଦାକୁ ସେମାନେ ଭୁଲି ଲୋକଙ୍କ କାମ କରିବା ପରିବର୍ତ୍ତେ ଲୋକଙ୍କ ଅର୍ଥକୁ ଆତ୍ମସାତ କରୁଥିଲେ। ଏଭଳି ଗୋଟେ ସରକାର ବୋଧେ ଅତୀତରେ ଓଡ଼ିଶାରେ କେବେ ହେଇନଥିଲା। ଶୁଣିଲେ ଟି, ମାନେ ସେତେବେଳେ ଅଫିସର ରାଜ ଚାଲିଥିଲା ତ କାହାର କିଛି ପାଟି ଫିଟୁ ନଥିଲା। ହଁ ମ ସାରେ ତ ଅଫିସରେ ଥିଲେ, ସାରେ ତ ଅଫିସର ଥିଲେ, ଆଉ ତାଙ୍କୁ କିଏ କ'ଣ କହିଥାନ୍ତା, କେଉଁ ଭିଜିଲାନ୍ସ କ'ଣ କରିପାରିଥାନ୍ତା। ତା ଛଡ଼ା ସାରେ କାହା ଛତ୍ର ଛାଇଆ ତଳେ ଥିଲେ, କାହାକୁ ନେଇକି ଯୋଗାଉଥିଲେ କ'ଣ ଲୋକ ଜାଣିନାହାନ୍ତି, ନା ଭିଜିଲାନ୍ସ ବାବୁ ଜାଣିନାହାନ୍ତି। ଇଏ ରଥ ସାର ଯେଉଁ ସାରଙ୍କ ବାହୁ ଛାଇଆ ତଳେ ଥିଲେ, ମାନେ ଛତ୍ର ଛାଇଆ ତଳେ ଥିଲେ, ହଇଓ ସିଏ ପରା ସାରଙ୍କ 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 ସାର, ଆଙ୍କୁ କିଏ କ'ଣ କହିବ। ହେ ଏ ଭିଜିଲାନ୍ସ ସାର କହିଥାନ୍ତେ, ଭିଜିଲାନ୍ସ ସାରଙ୍କ ଆଉ ସାର ପଦ ଥାଆନ୍ତା ନା, ସେଇଥିପାଇଁ ସାରଙ୍କର ବଢି ବଢିକି ଏତିକି ଟିକେ ବଢ଼ିଛି। ହଁ ମ କ'ଣ ଅଧିକ ବଢ଼ିଛି କି, ହଇଓ ସାର ପୁରା ଚାକିରିରୁ ଯିବାକୁ 8 ମାସ ଥିଲା। ହଁ ମ 8 ମାସ ରିଟାୟାର୍ଡମେଣ୍ଟ ଥିଲା, 8 କୋଟି ଟଙ୍କାର ସମ୍ପତ୍ତି କରିନଥାନ୍ତେ କି। ତୁ ହଇରେ ବିଭୁ ମିଶ୍ର, ତୁ ପରା କହୁଥିଲୁ ଖାଲି ଅଣ୍ଡା ଫୁଟୁଛନ୍ତି ବୋଲି, ମାନେ କୁବେର ମାନେ ଫୁଟୁଛନ୍ତି, କାହିଁ କେଉଁଠି କୁବେର ଚାଷ, କାହିଁ ଆଉ ତ ଅଣ୍ଡା କେଉଁଠି ଫୁଟିନାହାନ୍ତି ଦେଖୁନାହାନ୍ତି। ଦେଖିଲେ ଆଜ୍ଞା, ନମ୍ବର 2, ନମ୍ବର 1, ନମ୍ବର 3, ନମ୍ବର 4, ନମ୍ବର 5 ଆଜ୍ଞା, ଆଉ ଅଣ୍ଡା ଗଣି ପାରିବିନି ଆଜ୍ଞା। ଇଏ ଅଣ୍ଡା ଆଗକୁ ଆଗକୁ ବଢ଼ିବାର ଅଛି, ଏ କୁବେର ସଂଖ୍ୟା ବଢ଼ିବାର ଅଛି। ବୁଝିଲେ ତ କେମିତି କୁବେର ଚାଷ ହେଇଥିଲା, ଆଉ କେମିତି କୁବେର ମାନେ ଫୁଟୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।